ଦଶହରା ଦିନ ଶ୍ରୀମନ୍ଦିରକୁ ଭିଆଇପିଙ୍କ ପ୍ରବେଶ ମନା। ମହିଳା ସୁରକ୍ଷାକୁ ସରକାରଙ୍କ ପ୍ରାଥମିକତା। ମଙ୍ଗଳବାର ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ସିଏମ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ମତାମତକୁ ନେଇ ପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେ ବାବଦରେ ବି ସେବାୟତ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଛି। ସେବାୟତ ମାନେ ସେ ଦୃଷ୍ଟିକୋଣରୁ କୌଣସି ବିଶୃଙ୍ଖଳା ହେବ ନାହିଁ ଏ କଥା ନିଶ୍ଚିତ ଭାବରେ ସେମାନେ ବି ସେ ବାବଦରେ ସ୍ପଷ୍ଟ ଅଛନ୍ତି। ମନ୍ଦିର ଭିତରେ ଦର୍ଶନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସେପଟେ ସ୍ନାନ ପୂର୍ଣ୍ଣମୀରେ 108 ଘର ସୁବାସିତ ଜଳରେ ସ୍ନାନ କରି ଏବେ ଜ୍ୱରରେ ପୀଡିତ ଚତୁର୍ଦ୍ଧା ବିଗ୍ରହ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜ୍ୱରର ଉପଶମ ପାଇଁ ଶ୍ରୀଜୀଉଙ୍କ ଅଣସର ଘରେ ଗୁପ୍ତ ସେବା ଚାଲିଛି। ଆଜି ଶ୍ରୀଜୀଉଙ୍କ ଚକା ବିଜେ ନୀତି କରାଯାଇଛି। ଆଉ ଆସନ୍ତାକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକୁ ଖାଇବେ ମହାବାହୁ। ସେପଟେ ଏହି ସମୟରେ କେବଳ ଫଳମୂଳ ପଣା ଆଦି ଭୋଗ କରାଯାଉଥିବା ବେଳେ କାକାଟପୁର ଦେଉଳି ମଠରୁ ଫଳଭାର ଆସି ଶ୍ରୀମନ୍ଦିରରେ ପହଞ୍ଚିଛି। ଗୁଣ୍ଡିଚା ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ଶଗଡ଼ ଦ୍ୱାରା ଫୁଲ, ତୁଳସୀ, ପଦ୍ମଫୁଲ, ଆମ୍ବ, ପଣସ, ନଡ଼ିଆ ଭଳିକି ଭଳି ଫଳ ଆସିଛି। ଯେମିତି ଦେଉଳି ମଠକୁ ନବକଳବର ବେଳେ ଯାଆନ୍ତି ଶ୍ରୀମନ୍ଦିରରୁ ସେବାୟତ ମାନେ, ସେମିତି ସେହି ରୂପରେ ସେହି ଶଗଡ଼ ଆଣିକି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଆଉ ଏଇ ଯେଉଁ ଜଣବସର ଜ୍ୱର ଯେହେତୁ ହେଇଛି, ସେଥିପାଇଁ ଭକ୍ତମାନେ ଯେହେତୁ ଠାକୁର ଏବେ ଅନ୍ନ ପ୍ରସାଦ ହୁଏନି ଫଳ ଗ୍ରହଣ କରନ୍ତି, ତେଣୁ ଫଳ ଏବଂ ତୁଳସୀ ଆଦି ଭକ୍ତମାନେ ଦେଇକି ପଠାଇଛନ୍ତି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଏବେ ଚଳଚଞ୍ଚଳ ରଥକଳା। ହାତରେ ମାତ୍ର ଆଉ 6 ଦିନ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ମାଣକାରୀ ସେବକ। ଭୁବନେଶ୍ୱରରୁ ରୋଶନ ରଥ, ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।